ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡିକୁ ସ୍ୱାଗତ କରୁଛି। ମୁଁ ଏକ ବିଷୟରେ ଆଲୋଚନା କରିବା, ଯାହାର ଟପିକ୍ ହେଉଛି ମୃତ୍ୟୁ ଏକ ସତର୍କ ଘଣ୍ଟି। ମୃତ୍ୟୁର ଚେତାବନୀ ଜାଗ୍ରତ ଜୀବନ କାଟିବାକୁ କୁହେ। ମୃତ୍ୟୁ ଏକ ସତ୍ୟ, ସତ୍ୟ ନୁହେଁ, ଚିର ସତ୍ୟ। ଏହା ସମସ୍ତଙ୍କ ନିମନ୍ତେ ବାସ୍ତବ ଓ ଅନିବାର୍ଯ୍ୟ। କେହି ନ ମରିକି ରହିବାର ନାହିଁ, ସମସ୍ତେ ମରିବା। ତ ମରଣ କେତେବେଳେ କାହାକୁ ଆସିକି ଆବୋରି ନେବ ବା ଡାକ ଛାଡ଼ିବ, ଆସ ଜଲ୍ଦି ଆସ, ମୋ ଗାଡ଼ିରେ ଚଢ଼, କିଏ ଗ୍ୟାରେଣ୍ଟି ଦେଇପାରିବେନି। କେତେବେଳେ କାହା ସମୟ ଆସିଯିବ, କିଏ କିଛି କହିପାରିବେନି। ତେଣୁ ମୃତ୍ୟୁ ଏକ ସତ୍ୟ, ଏହା ସମସ୍ତଙ୍କ ନିମନ୍ତେ ବାସ୍ତବ ଆଉ ଅନିବାର୍ଯ୍ୟ। ଯେଉଁ ଲୋକମାନେ ଆଜି ସୁସ୍ଥ ସବଳ ଅଛନ୍ତି, ଫିଟ୍ ଅଛନ୍ତି, ମୋର କ'ଣ ଅଛି, ମୋର କ'ଣ ହେବ, ମୁଁ ଖାଉଛି ପିଉଛି ବଞ୍ଚୁଛି, ଖୁସିରେ ଅଛି, ସୁଖରେ ଅଛି। ତେଣୁ କୁହାଯାଏ, ବଡ଼ ବଡ଼ ଲୋକମାନେ କହିଛନ୍ତି, live your day like a last day your life. ଆଜି ଦିନକୁ ଆପଣ ଜୀବନର ଶେଷ ଦିନ ପରି ବଞ୍ଚନ୍ତୁ। ଏଇ କଥା କହିଛନ୍ତି ବଡ଼ ବଡ଼ ଲୋକମାନେ ସବୁ କହିଛନ୍ତି। ଆଜି ଦିନକୁ ଏମିତି ବଞ୍ଚନ୍ତୁ ଯେମିତି ଆଜି ଦିନ ହେଉଛି ଜୀବନର ଶେଷ ଦିନ। ଧାର୍ମିକ, ଜ୍ଞାନୀ, ଦୁଷ୍ଟ, ସନ୍ଥ, ଶୁଚି, ଅଶୁଚି, ପୂଜକ ବା ସାଧକ, ପାପୀ ବା ଦୁରାଚାରୀ, ସମସ୍ତେ ଏହାର ଅଧୀନ। ମୃତ୍ୟୁକୁ କେହି ଜିତି ପାରିଛି? ମୃତ୍ୟୁ କେହି ଜିତି? ମୃତ୍ୟୁ ହେଉଛି ଚିର ସତ୍ୟ। ଦିନେ ନା ଦିନେ ମରିବାକୁ ହେବ। ତେଣୁ ତ କୁହାଯାଏ, ମର୍ତ୍ତ୍ୟମଣ୍ଡଳେ ଦେହ ହୋଇ ଦେବତା ହେଲେ ମର। ଯିଏ ବି ହେଉଛି ହଉ, ସେ ଯୀଶୁ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ରାମ କି ମହମ୍ମଦ ହୁଅନ୍ତୁ, ରାମ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ବଡ଼ ବଡ଼ ପୈଗମ୍ବର ମାନେ ହୁଅନ୍ତୁ, ଯିଏ ଯେତେ ଯେତେ ସାଧୁ ସନ୍ଥ ହୁଅନ୍ତୁ କି ଈଶ୍ୱର ପ୍ରେରିତ ଦୂତ ବା ପ୍ରଫେଟ୍ ବା ଯେକୌଣସି ବଡ଼ ବଡ଼ ସାଧୁ ସନ୍ନ୍ୟାସୀ, ସମସ୍ତେ ମରିଛନ୍ତି, ମରିବାକୁ ବାଧ୍ୟ। ମୃତ୍ୟୁର ଅଧୀନ ସମସ୍ତେ। ବଞ୍ଚିଥିବା ଯାଏ ସମସ୍ତଙ୍କ ଜୀବନରେ ଏକ ଉନ୍ମାଦନା ବା ମତ୍ତତା ଥାଏ। ମତ୍ତତା ମାନେ କ'ଣ? ଉନ୍ମାଦନା ବୋଲେ କ'ଣ? ଦେଖିବା କିଏ କ'ଣ କରିଦେବ, ଦେଖିବା, ଏମିତି ତ ସବୁ ଚିନ୍ତାଧାରା। ଆଉ କିଏ କ'ଣ କରିଦେବ, କାହାର କିଏ କ'ଣ ଆମର କ'ଣ କ୍ଷତି କରିଦେବ, ଆମେ ସବୁ ଗୋଟେ ଉନ୍ମତ୍ତ। ଉନ୍ମତ୍ତ ମାନେ କ'ଣ? ଉନ୍ମାଦନା, ଉନ୍ମାଦନା। ଉନ୍ମତ୍ତ ବୋଲେ ଆମେ ଗାଁ ଗହଳିରେ କୁହନ୍ତୁ ଉତ୍ପାତ ହେଉଛନ୍ତି। ଆମେ ଉତ୍ପାତ ବଞ୍ଚିଛେ ତ ବାଇକ୍ ଚଲେଇବା, ଗାଡ଼ି ଘୋଡ଼ା କରିବା, ଇଏ ଘର କରିବା, କୋଠା ବାଡ଼ି କରିବା, ସବୁ ଖାଲି କଳ୍ପନା, ପରିକଳ୍ପନା, ଆଶା, ଭାବନା, ସ୍ୱପ୍ନ, ଏଇଥିରେ ବୁଡ଼ିକି ଆମେ ରହୁଛନ୍ତି। ବଞ୍ଚିଥିବା ଯେ ସମସ୍ତଙ୍କର ଜୀବନରେ ଏକ ଉନ୍ମାଦନା ମତ୍ତତା ଥାଏ। ମାତିକି ଥାଉଛେ ଆମେ, ଏଇଟା କରିବା, ସେଇଟା କରିବା, ଇଏ କିଣିବା, ସୁନା ଗହଣା, ଗାଡ଼ି ଘୋଡ଼ା, ପାଠ ସାଠ, ସ୍ୱପ୍ନ, ଚାକିରି, ବ୍ୟାଙ୍କ। କେତେବେଳେ ଚାଲିଯିବ ଜୀବନ। ଆମର ଗୋଟେ ଗୀତ ଅଛି, କେତେବେଳେ ଚାଲିଯିବ ଜୀବନ। କିନ୍ତୁ ଲେଖାଯାଏ, ସମସ୍ତଙ୍କ ପ୍ରତି ଏକ ସମାନ ଘଟଣା ହୁଏ, ଅର୍ଥାତ୍ ମୃତ୍ୟୁର ଘଣ୍ଟି କେତେବେଳେ ବାଜିବ ତାହା କେହି ଜାଣନ୍ତି ନାହିଁ, ମଧ୍ୟ କେହି କିଛି ସଙ୍ଗେ ନେଇ ଯାଏ ନାହିଁ। ପୁଣି କ୍ରମେ କ୍ରମେ ସମସ୍ତଙ୍କ ସ୍ମରଣରୁ ସେ ସବୁ ବିସ୍ମୃତ ହୋଇଯାଏ। କେହି କିଛି ନେଇଯାଇପାରିବ ନାହିଁ। କାହା ହାତରେ କିଛି ନାହିଁ, କାହା ହାତରେ କରିବା ପାଇଁ କିଛି ନାହିଁ। ନୋ ଅପସନ୍, ଲେଖିବା ପାଇଁ no caption, no option, no caption, କେବଳ ସସ୍ପେନ୍ସନ୍। ମରିବା, ଖାଲି ମରିବା। କେତେବେଳେ କିଏ ମରିବା ତାର କିଛି ଗ୍ୟାରେଣ୍ଟି ଦେଇ ହେବ ନାହିଁ। କିଛି ନେଇକି ଯିବା ନାହିଁ। ତେଣୁ ମୁଁ ସବୁବେଳେ ପ୍ରାୟ ଭିଡ଼ିଓ ମାନଙ୍କରେ କହେ, ଆନାଲିସିସ୍ ଭିଡ଼ିଓରେ କହେ, ଏକଲା ତୁ ଆସିଛୁ, ଏକଲା ତୁ ଯିବୁ। ସଙ୍ଗରେ କେହି ଆସିନାହାନ୍ତି, ସଙ୍ଗେ କେହି ଯିବେ ନାହିଁ। ମେଲାଣି ନେଲାଣି, ମେଲାଣି ଦେଲେ ବହି ନା, ଏମିତି କ'ଣ ଗୋଟେ କହକ ସତେ କାହିଁକି ଏତେ ଓଇଲା ଭଳିଆ କଥା ଅଛି। ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? କିଛି ନେଇକି ଯିବା ନାହିଁ, କିଛି ନେଇକି ଆସିନାହିଁ। ପ୍ଲସ୍ କ'ଣ କହିଲି ମୁଁ? କେତେବେଳେ କାହା ପାଇଁ ସତର୍କ ଘଣ୍ଟି, ମୃତ୍ୟୁ ଘଣ୍ଟି ବାଜିବ କେହି କହିପାରିବେ ନାହିଁ। ଭଲ ତ ଅଛି, ଭଲ ଏଇ କାଲି ଆଜି ଭିତରେ, ଆଜି ଆମର ଗୋଟେ ବଲିଉଡ଼ର ଗୋଟେ ବଡ଼ ଖ୍ୟାତନାମା ଗୋଟେ କମେଡ଼ିଆନ୍ ଜଣ କାଳ ହେଇଗଲେ। ତାଙ୍କ ନାଁ କ'ଣ ଆସିନି ନା କ'ଣ ଗୋଟେ ମନେ ପଡ଼ୁନି, ଗୋବର୍ଦ୍ଧନ ଆସିନି ନା କ'ଣ ତାଙ୍କ ନାଁ। ପ୍ରାୟ ବୁଢ଼ା ଲୋକ ସିଏ। ପୁଣି ଆମର ସମ୍ମିଳନୀ ଜଣେ ସଣ୍ଡେ ସ୍କୁଲ ସମ୍ପାଦକ ଜଣେ କାଳ ହେଇଗଲେ। କେତେବେଳେ କ'ଣ ହେଇଯାଉଛନ୍ତି, ମରୁଛନ୍ତି ତ ମରୁଛନ୍ତି, ଲୋକ ତ ମରିବେ। କିଏ ମଲେ କି ଗଲେ ଲୋକଙ୍କୁ କିଛି ଫରକ ପଡ଼ୁନି ପୁରା। ସିଏ ହେଉଛି ଅସୁବିଧା। ଲୋକ ସଂସାରକୁ ଆପଣ କହିକି ଥକିଯିବେ ପଛେ, କାହାକୁ କିଛି ଫରକ ନାହିଁ। ଘରେ ମରଣ ହେଲେ ହିଁ ଟିକେ ଫିଲ୍ ହେବ ଯେ ହଁ, ମୋ ବାପା ଚାଲିଗଲେ କି ନହେଲେ ମୋ ମାଆ ଚାଲିଗଲେ, ବଡ଼ ଭାଇ ଚାଲିଗଲେ, ବଡ଼ ଭଉଣୀ ଚାଲିଗଲେ କି ପିଇସି ଚାଲିଗଲେ, ମାଉସୀ ଚାଲିଗଲେ, ଗୋଟେ ଫିଲ୍ ହେବ ଯେ ଆମେ ସେ ଗୋଟେ ଏନଭାଇରନମେଣ୍ଟରେ ଆମେ ଆଟାଚ୍ ହେଇକି ଅଛନ୍ତି ବୋଲି। କିନ୍ତୁ ବାହାରେ ଯିଏ ମରିଗଲା, ମନ୍ତ୍ରୀ ମରିଗଲା, ରଜା ମରିଗଲା, ରାଷ୍ଟ୍ରପତି ମରିଗଲା, କିଏ କାହାର କେଉଁ ଆକ୍ଟର ମରିଗଲା, କେଉଁ କିଏ କ'ଣ ମରିଗଲା, କାହାର କ'ଣ ଭାସି ଯାଉଛି, କାହାର କିଛି ଯାଏ ଆସେ। ଲୋକ ଏମିତି ଅଛନ୍ତି, ହଁ। ୟା ମୋର ବୁଆ ମୋର ପେଟ ନ ମରୁ ବୋଇଲା ଭଳିଆ କଥା ଗୋଟେ ଅଛି। ଆମ ବଡ଼ ଭାଇ କହନ୍ତି, ୟା ମୋର ବୁଆ ମୋର ପେଟ ନ ମରୁ। ସେଇଭଳିଆ ଯାହାର ଯାହା ହେଲା, ଆମର ଢୋ, ଆମର ଢୋ ହେଇ ହେଇ ହୋ ବୋଲି ଗୋଟେ ଗୀତ ଅଛି। ଆମର ଢୋ ହେଇ ହେଇ ହୋ, ଯାହା ହଉଛି ଆମର ଢୋ, ଆମର କ'ଣ ଗଲା? ବିଶେଷ କଥା ପୁଣି କ୍ରମେ କ୍ରମେ ସମସ୍ତଙ୍କ ସ୍ମରଣରୁ ସେ ବିସ୍ମୃତ ହୁଏ। କିଏ କାହାକୁ ମନେ ରଖୁଛନ୍ତି? ରଜା, ମନ୍ତ୍ରୀ ଯିଏ ବି ମରିଗଲେ କିଏ କାହାକୁ ମନେ ରଖୁଛନ୍ତି? କିଏ କାହାକୁ ମନେ ରଖିବାର ନାହିଁ, କେହି କାହାକୁ ମନେ ରଖିବାର ନାହିଁ। କିଏ ହେଲା ଦିନେ ଅଧେ ସେ ସାଧ ଶୁଦ୍ଧକ୍ରିୟା, ଦଶା ପିତା, ଏମିତି ସବୁ ଆମର କହନ୍ତି ଦଶକ୍ରିୟା, ଶୁଦ୍ଧକ୍ରିୟା। ଆମର ସବୁ କହନ୍ତି 3 ଦିନିଆ, ମାନେ ଆମର ଶୁଦ୍ଧ ଆମ ଭୋଜି ଭାତ ସବୁ 3 ଦିନରେ ହୁଏ। ଯୀଶୁ ଯେହେତୁ ରେଜରେକ୍ଟେଡ଼ ହେଇଛନ୍ତି ଥାର୍ଡ଼ ଡେରେ, ଫ୍ରାଇଡ଼େରେ କ'ଣ ଶୁଭ ଶୁକ୍ରବାର ମରନ୍ତି, ଶନିବାର, ରବିବାର ଦିନ ରେଜରେକ୍ଟେଡ଼ ହେଇଯାନ୍ତି, ଉତ୍ଥାନ ହେଇଯାଆନ୍ତି ବା ଉଠିଯାଆନ୍ତି। ତେଣୁ ସେ ଦୃଷ୍ଟିରୁ ଆମ ସ୍ପିରିଚୁଆଲ ନିୟମର, ବିବ୍ଲିକାଲ ନିୟମରୁ, କଲଚରରୁ, ଖ୍ରୀଷ୍ଟିଆନ କଲଚର ଆମର 3 ଦିନିଆ କରାହୁଏ। ଦଶା ହୁଏନି ଆମର। 3 ଦିନିଆରେ ଭୋଜିଭାତ କରିକିରି କାମ ସରିଲା। ନଣ୍ଡା ଫଣ୍ଡା କିଏ ହୁଅନ୍ତିନି। କେତେବେଳେ କେମିତି ଟିକେ ଚୁଟି ଫୁଟି କାଟନ୍ତି, ଦାଢ଼ି ଧୂଳା ଟିକେ କାଟନ୍ତି ସେତିକି ଦିନ ଯେ। ତାପରେ ଖିଆ ପିଆ ସରିଲା ତ ସରିଲା, ପାଶୋରି ଗଲେ, ସବୁ ବିସ୍ମୃତ ହୋଇଯାଏ। ବିଶେଷ କଥା, ଏଇ ଅନନ୍ତ କାଳ ନିମନ୍ତେ ସେମାନଙ୍କର କିଛି ଅଂଶ ନଥାଏ। ଏହି ମୃତ୍ୟୁର ଚେତାବନୀ ଏକ ନୈରାଶ୍ୟ ବା ହତୋତ୍ସାହ ବାଣୀ ନୁହେଁ, କାରଣ ଖ୍ରୀଷ୍ଟ ବିଶ୍ୱାସ ନିମନ୍ତେ ଏହା ଏକ ଉତ୍ସାହପୂର୍ଣ୍ଣ ବା ଉତ୍ସାହପୂର୍ବକ ବାଣୀ, ଯେପରି ସେ ଅନନ୍ତ କାଳ ନିମନ୍ତେ ପ୍ରସ୍ତୁତ ଓ ଜାଗ୍ରତ ରହିବ। ତେଣୁ ତ କୁହାଯାଏ, ଜଗତରେ କ'ଣ ଅଛି? ଜଗତ ଏତେ ଚିନ୍ତିତ ହେଉଛ? ମୋତେ ଥରେ ପ୍ରଭୁ କହିଲେ, ଜଣେ ମାଆଙ୍କ ଥରୁ ପ୍ରାର୍ଥନା କରାଇଲି, କହିଲେ, ଜଗତରେ କ'ଣ, ଜଗତ ପାଇଁ ଚିନ୍ତିତ ହେଉଛ? ଜଗତରେ କ'ଣ ଅଛି? ସତ କଥା, ଜଗତରେ କି ଧନ ସମ୍ପତ୍ତି, କୋଠା ବାଡ଼ି, ଘର ଦ୍ୱାର, ପଇସା ପତ୍ର ପାଇଁ ଟିକେ ଭାରି ଭାରି। କିନ୍ତୁ ନାହିଁ, ସେ କହିଲେ, ଜଗତରେ କ'ଣ, ଜଗତ ପାଇଁ ଚିନ୍ତା କରୁଛ? ଜଗତରେ କ'ଣ ଅଛି? ସ୍ୱର୍ଗର ପ୍ରଚୁର ଧନ ପାଇବ, ସ୍ୱର୍ଗ ପାଇଁ ଚିନ୍ତା କର। ବୋଲେ ସ୍ୱର୍ଗ ପାଇଁ ଚିନ୍ତା କର, ହେ ମହାପ୍ରଭୁ, ସ୍ୱର୍ଗ ପାଇଁ ଚିନ୍ତା କର। ମହାପ୍ରଭୁ ଡାକିଲେ ଆମେ ଯେମିତି କହନ୍ତିନି କି ବେଜୁ ନାଟକ, ସେଇଟା ମୁଁ ପ୍ରାର୍ଥନା କରିଲି ଫୋନରେ ଏକା। ହେଲେ ଜଗତରେ କ'ଣ, ଜଗତ ପାଇଁ ଚିନ୍ତା କରୁଛ? ହେଲେ ଜୀବନଟା ଖାଲି ଜୀବନ ବଞ୍ଚିବା ପାଇଁ ନୁହେଁ, ଏ ଜୀବନଟା ଅନନ୍ତ କାଳ ନିମନ୍ତେ ଏକ ପ୍ରସ୍ତୁତି, ଏକ ପ୍ରସ୍ତୁତିର ଜୀବନ। It's a preparation for eternity. ଏ କଥାକୁ ଆଜି ବୁଝିଛନ୍ତି କେତେ? ବୁଝୁଛନ୍ତି କେତେ? ବୁଝିବେ କେତେ? କହିଲେ ବୁଝିଛନ୍ତି କେତେ, ବୁଝିବେ କେତେ, ବୁଝୁଛନ୍ତି କେତେ, ଆଉ ବୁଝିଥିଲେ କେତେ? ଆରାମ ଗାରାମ ବୋଲେ ଆଇଛେ ଯିବା, ସରିଲା କଥା। दो पल की उम्र गुजारनी ବୋଲି ଗୀତ ଅଛି, तेरी मेरी कहानी। ଆସିବା ଯିବା, ବାସ୍, that's all. उम्र गुजारनी, उम्र चुरानी, गुजारनी, उम्र चुरानी, दो पल का जिंदगी का उम्र चुरानी। କିଛି ନେଇକି ଆଇବାର ନାହିଁ, କିଛି ନେଇକି ଯିବାର ନାହିଁ। କିନ୍ତୁ ଏ ଯେଉଁ 2 ମିନିଟ୍, 2 ପଲ ପାଇଁ ଆମେ ଏତେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ଏତେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ଏଟା କହିଲେ ନ ସରେ। ଏ ଜୀବନ ହେଉଛି ଅନନ୍ତ କାଳ ପାଇଁ ପ୍ରସ୍ତୁତି। ତା ଉପରେ ଆଉ ବେଶୀ କହୁନି, ଚାଲନ୍ତୁ ଆଗକୁ ବଢ଼ିବା। ଯଦ୍ୟପି ମୃତ୍ୟୁ ଏକ ବାସ୍ତବ, ତାର ଅର୍ଥ ନୁହେଁ ଯେ ଆମେ ଜୀବନକୁ ଉପଭୋଗ କରିବା ନାହିଁ। ଆମେ ପରିଶ୍ରମର ଫଳକୁ ନିଜେ ପରିବାର ସହ ଭୋଗ କରିବା। ଏକଥା ଲେଖିଛନ୍ତି ସୋଲୋମନ। ତୁମେ ଖାଅ, ପିଅ, ପିନ୍ଧ, ଘର ଦ୍ୱାର କର, ସବୁ କର। ଯଦି ମୃତ୍ୟୁ ଏକ ବାସ୍ତବ, ତାର ଅର୍ଥ ନୁହେଁ ଯେ ଆମେ ଜୀବନକୁ ଉପଭୋଗ କରିବା ନାହିଁ। ଜୀବନକୁ ଉପଭୋଗର ଅର୍ଥ ସମସ୍ତେ ଖାଲି ସେ ନାଚ ଗୀତ, ଡେଇଁବା, ନାଚିବା। ଆମର ଏ ମୋହନା ଉଦୟଗିରି କଲଚରଟା ଏକା ସେମିତି। ଏଇ ଆମର ମୋହନା ନିର୍ବାଚନ ମଣ୍ଡଳୀରେ ମୁଁ ଯେତିକି ଜାଣିଛି, ସମସ୍ତଙ୍କର ଗୋଟେ ଧାରଣା ଅଛି ଖାଲି ନାଚିବା, ଗାଇବା, ଡିଆଁ ଡି। ଆଜିର ସୁଖ କାଲିକି ନାହିଁ, ଆଜି କଥା କାଲି ନାହିଁ, କାଲି କଥା ଆଜି ନାହିଁ, ଆଜି କଥା କାଲିକି ରହିବନି, ଗତକାଲି କଥା ଆଜି ନାହିଁ, ଆଜି କଥା କାଲି, ଆସନ୍ତା କାଲି ନାହିଁ। ଏ ଘଡ଼ିକ ଜୀବନ ଆଉ ଘଡ଼କୁ ନାହିଁ, ଏବର କଥା ଆଉ ଘଡ଼କୁ, ଏବର କଥା ଆଉ ଘଡ଼କୁ ନାହିଁ, ଆଉ ଘଡ଼ିଏ ପରେ ଆଉ ଅନ୍ୟ କଥା। ଶନି ରାତି ରବି ପାହାନ୍ତି, ଏମିତି ଗୋଟେ କଥା ହୁଅନ୍ତି। ଶନି ରାତି ରବି ପାହାନ୍ତି, ଘଡ଼ିକି ଗୋଟେ ଘୋଡ଼ା ଛୁଟୁଛି, ଏମିତି ଟାଇପ୍ର। କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ଏ ରାଜନୀତି ପାଣିପାଗ ହଉ କି ପ୍ରାକୃତିକ ଦୁର୍ବିପାକ ହଉ, ବିଭିନ୍ନ ପ୍ରକାର କଥା, କେତେବେଳେ କ'ଣ ହେବ କିଛି ଅନୁମାନ କିଏ କରିପାରିବାନି। ଯଦି ବି ମୃତ୍ୟୁ ଏକ ବାସ୍ତବ, ତାର ଅର୍ଥ ନୁହେଁ ଯେ ଆମେ ଜୀବନକୁ ଉପଭୋଗ କରିବା। ଉପଭୋଗ କରିବା, ବିବାହ କରିବା, ବାହାସାହା ହେବା, ପିଲାଙ୍କ ସ୍ୱପ୍ନ ଦେଖିବା, ଘର କରିବା, ସବୁ। କିନ୍ତୁ ସବୁ ଭିତରେ ଗୋଟେ ଅନାସକ୍ତ ମନୋଭାବ ଥିବା ଦରକାର। ଆସକ୍ତି ବେଶୀ ଡୁବିକି ଗଲେ ତ ବିଚାର, କେତେବେଳେ ଘଣ୍ଟି ଆସି ବାଜିଯିବ, ଆମେ କାମରେ ବ୍ୟସ୍ତ ଥିବା। ସଂସାରକୁ ମୁଁ ସେଥିପାଇଁ ଗୋଟେ ଆର୍ଟିକଲଟେ ଲେଖିଥିଲି ଆଉ ମୋର ଏଡ଼ିଟୋରିଆଲ ଆନାଲିସିସ୍ରେ ବି ସେଇଟା ବି ଦେଖାଉଥିଲି, ପବ୍ଲିଶ କରିଥିଲି ମୋର ୟୁଟ୍ୟୁବରେ ଯେ ସଂସାର କିଛି ନୁହଁ, କ୍ଷଣିକ ସଂସାର କିଛି ନାହିଁ, କ୍ଷଣଭଙ୍ଗୁର ଦୁନିଆ। ଏଇ ଅଛି, ଏଇ ନାହିଁ। ଗୋଟେ ଗୀତ ଅଛି, ଏଇ ଅଛି ଏଇ ନାହିଁ ମଣିଷ ଜୀବନ, ଖାଲି ଅସାର ଯେତେ କାଲିର ସପନ ବୋଲି ଗୀତ ଅଛି। କେତେବେଳେ କ'ଣ ଯିବ ଠିକଣା ନାହିଁ। ଖାଲି ଆମେ ବାଇ ହେଇଛନ୍ତି, ଇଏ କରିବା ସିଏ କରିବା, ଏ ହେଉଛି କଥା। ତେଣୁ ଜୀବନକୁ ଉପଭୋଗ କରିବା ଦରକାର, କିନ୍ତୁ ସବୁ ଜଞ୍ଜାଳ ଭିତରେ ବୁଡ଼ି ରହି ମଧ୍ୟ ଗୋଟେ ଅନାସକ୍ତ ନିଷ୍ଠୁର ଦୁନିଆରେ ରହିକିରି ମଧ୍ୟ ନିଜକୁ ମୁକୁଳେଇ ରହିପାରିବା। ତେଣୁ ପଦ୍ମପତ୍ରରେ ପାଣି ରହିଲେ ବି ସେ ପତ୍ର କେବେ ତିନ୍ତିବ ନାହିଁ। ସେଥିପାଇଁ ସାଧନା କରୁଛନ୍ତି ଲୋକ, ଋଷି ମହର୍ଷିମାନେ, ଏ ମାୟାର ବନ୍ଧନ ମୁକ୍ତି ପାଇଗଲିକିରି। ଏ ଭିତରେ ରହିକିରି ମଧ୍ୟ ଯଦି ଅନାସକ୍ତ ନିର୍ମାୟା ସରଳ ଜୀବନ ଆପଣ କାଟିପାରିବେ, ହେଇପାରିବ, ଅସମ୍ଭବ କିଛି ନାହିଁ। ନିର୍ଲୋଭ ହେଇପାରିବେ, ତେବେ ଆପଣ ଯେଉଁ ମୁହୂର୍ତ୍ତରେ ଅନନ୍ତ ଜୀବନ ପାଇବାର ଅଧିକାରୀ ହେଇପାରିବେ। ଜୀବନକୁ ସବୁବେଳେ ଆସକ୍ତ, ଏତେ ଆସକ୍ତ, ଟଙ୍କା ପଇସା ବିଡ଼ା ବିଡ଼ା ଧରିକିରି ଯିବି ବୋଲି ଭାବିବା ଭାବନାରେ ବୁଡ଼ିକି ଯେହେତୁ ରହୁଛନ୍ତି, ତେଣୁ ଆମକୁ ଲୋଭ ଲାଳସା ମୋହ ମାୟା କାମନାରେ ଆମେ ବୁଡ଼ିକି ରହୁଛନ୍ତି। ତେଣୁ ଆମେ ଜୀବନକୁ ନଷ୍ଟ କରିଦେଉଛନ୍ତି। ଆମେ ପରିଶ୍ରମର ଫଳକୁ ନିଜେ ଓ ପରିବାର ସବୁ ଭୋଗ କରିବା। ହଁ, କହିଲି ପରା, ପ୍ରିପାରେସନ୍, it's a preparation. ଏଇଟା ଗୋଟେ ପ୍ରସ୍ତୁତି। ଏଟର୍ନିଟି ମାନେ ଅନନ୍ତ କାଳ ପାଇଁ ଏ ଜୀବନ ହେଉଛି ଗୋଟେ ପ୍ରସ୍ତୁତି। ଏ କ୍ଷଣିକ ବଳ ସକାଶେ 70 କିମ୍ବା 80, 70 କିମ୍ବା 80, 80 ବେଶୀ ବେଶୀ। ଏ 70 80 ବର୍ଷ ଅନନ୍ତ କାଳ ତୁଳନାରେ କେତେ? ଗୋଟେ ମିନିଟ୍ ବି ହେବନି। ମୁଁ ତେଣୁ ଗୋଟେ ଭିଡ଼ିଓ ପକେଇଥିଲି ଆଉ କହୁଥିଲି ହିସାବ କରିକିରି ଯେ 150 କି 200 ବର୍ଷ ଅଛି ଆଉ ବେଶୀ ବେଶୀରେ ଯୁଗ ଶେଷ ପାଇଁ। ତାକୁ ଧରିକି ଘଣ୍ଟାକୁ ଏକ ଦିନ ସହସ୍ର ବର୍ଷ ତୁଲ୍ୟ, ଯୁଗ ପିତର ଲେଖିଲେ ସେ କଥା। ତାକୁ ଧରିକି ମୁଁ କାଲକୁଲେଟ୍ କରିକି ବାହାରିଥିଲି, ଗୋଟେ ଘଣ୍ଟାକୁ 41 ବର୍ଷ ହେଉଛି। ହାଲି ବର୍ତ୍ତମାନ ଆମେ ଶନିବାର ସନ୍ଧ୍ୟାରେ ଉପନୀତ, ରବିବାର ସକାଳକୁ ପାହାନ୍ତି। ସକାଳ ମାନେ କ'ଣ, ଘଣ୍ଟେ 10ଟା ପରେ, 10ଟା ପରେ ରାତି ଶୋଇବାକୁ ପଡ଼ିବ। ଆଉ ହାର୍ଡ଼ଲି 2-4 ଘଣ୍ଟା ସମୟ ଆମ ହାତରେ ଅଛି। 6ଟାରୁ 5.5 6 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ସମୟ 5.5 6 ଘଣ୍ଟା ହେଇଗଲାଣି। 6 ଦିନରେ 6 ସୃଷ୍ଟି ଶେଷ, ଆଉ ସୃଷ୍ଟି ଆରମ୍ଭ ପୁଣି ସୃଷ୍ଟି ଶେଷ 6 ଦିନରେ, ତ ସପ୍ତାହ ଭିତରେ ତ ଶେଷ ହେବ। ଆଉ ଏ କ'ଣ ସପ୍ତାହ? ସପ୍ତାହର ଅର୍ଥ ସେ ପାଳ ଦୃଷ୍ଟିରେ ଲେଖା ହେଇଛି। 6 ଦିନ ଯେଉଁ ଗୋଟେ ଦିନକୁ 1000 ବର୍ଷ, 6000, 5 ଲକ୍ଷ, 5 କୋଟି, ଏମିତି ସବୁ କହୁଛନ୍ତି। ବିଜ୍ଞାନ ବହୁତ କଥା କହୁଛି, ସେ କଥାକୁ ମୁଁ ଯାଉନି। ଶନି ରାତି, ରବି ପାହାନ୍ତି, ଏ 4 ଘଣ୍ଟାରେ ମ୍ୟାକ୍ସିମମ୍ 150ରୁ 180 ବର୍ଷ ଅଛି। ତାପରେ ତା ଅର୍ଥ ଏ ଗୋଟେ 2 पल का ज़िंदगी ପରା, 2 पल का ज़िंदगी। ଗୋଟେ ମିନିଟ୍କୁ ଯଦି, ଗୋଟେ ଘଣ୍ଟାକୁ ଯଦି 40 ବର୍ଷ ପଡ଼ିଲା ବେଲେ 2 ଘଣ୍ଟାକୁ କେତେ? 80 ବର୍ଷ। ଗୋଟେ ଘଣ୍ଟା ଅର୍ଥ କ'ଣ? ଗୋଟେ ମିନିଟ୍ ଏକା ଜଣା ପଡ଼ିବନି କେତେବେଳେ। 2 पल का ज़िंदगी। କିନ୍ତୁ ଲେଖାଯାଏ, ତୁମ ବସ୍ତ୍ର ସର୍ବଦା ଶୁଭ୍ର ଥାଉ ଓ ତୁମ ମସ୍ତକରେ ତୈଳର ଅଭାବ ନ ହେଉ। ଏହାର ଅର୍ଥ ଆମର କାର୍ଯ୍ୟ, କଳ୍ପନା, ବିଦ୍ୟା ଓ ଜ୍ଞାନ ସବୁ ପ୍ରଭୁରେ ସମର୍ପିତ ଥିଲେ ଆମେ ତାଙ୍କ ଦୃଷ୍ଟିରେ ପବିତ୍ର ଓ ମନୋନୀତ ବିବେଚିତ ହୋଇପାରିବା, ପୁଣି ଜୀବନକୁ ପ୍ରକୃତରେ ଉପଭୋଗ କରିପାରିବା। ଜୀବନକୁ ପ୍ରକୃତରେ ଉପଭୋଗ କରିବାର କେତେଟା ଦୃଷ୍ଟିକୋଣ ସେଇଠି ଲେଖିଲେ। କହିଲେ ଆମର କାର୍ଯ୍ୟ, କଳ୍ପନା, ବିଦ୍ୟା ଓ ଜ୍ଞାନ ସବୁ ପ୍ରଭୁରେ ସମର୍ପିତ ଥିଲେ। ଆମର କାର୍ଯ୍ୟ, ଆମର ଅର୍ଥ, ଆମର କଳ୍ପନା, ଆମର ବିଦ୍ୟା, ଆମର ଜ୍ଞାନ ସବୁ ପ୍ରଭୁରେ ସମର୍ପିତ ଥିଲେ ଆମେ ତାଙ୍କ ଦୃଷ୍ଟିରେ ପବିତ୍ର ଓ ମନୋନୀତ ବିବେଚିତ ହୋଇପାରିବା, ପୁଣି ଜୀବନକୁ ପ୍ରକୃତରେ ଉପଭୋଗ କରିପାରିବା। ମୋଟାମୋଟି କଥା, ଆମର ଅର୍ଥ, ଏହାର ଅର୍ଥ ଆମର କାର୍ଯ୍ୟ, କଳ୍ପନା, ବିଦ୍ୟା ଓ ଜ୍ଞାନ। ଆମର କାର୍ଯ୍ୟ, ଆମର କଳ୍ପନା, ଆମର ବିଦ୍ୟା, ଆମର ଜ୍ଞାନ, ଆମର ପେସା, ନିଶା, ସବୁ ଜିନିଷରେ ଆମେ କ'ଣ ହେବା ଦରକାର? ସମର୍ପିତ ହେବା ଦରକାର। ଈଶ୍ୱରଙ୍କ ଠାରେ ସମର୍ପିତ ଥିଲେ ଆମେ ତାଙ୍କ ଦୃଷ୍ଟିରେ ପବିତ୍ର ଓ ମନୋନୀତ ବିବେଚିତ ହୋଇପାରିବା। ଆମର କାର୍ଯ୍ୟକଳାପ, ଜୀବନ ଜୀବିକା ସବୁ ଜିନିଷରେ ଆମେ ବିଶ୍ୱସ୍ତ ରହିବାକୁ ପଡ଼ିବ। ତେଣୁ ଯୀଶୁ କହିଲେ କ'ଣ ବୋଲି କହିଲେ? ମୋର ଜୁଆଳି ଘେନ ଏହା ଉଶ୍ୱାସ। ଏ ଜୁଆଳି ଘେନ ଉଶ୍ୱାସ ବୋଲିବା କଥାଟା କେଉଁଠୁ ଆଇଲା? କହିଲେ ଯେହେତୁ ଯୀଶୁ ଜଣେ ବଢ଼େଇ ଥିଲେ, ବଢ଼େଇ, ବଢ଼େଇ ମାନେ ଇଂଲିଶରେ ଯାହା କୁହାଯାଏ କାର୍ପେଣ୍ଟର। ତାଙ୍କ ବାପା ଜଣେ କାଠ କାରିଗର, କାଠ କାରିଗର। ତେଣୁ ସେ କାଠ ବେପାର ମଧ୍ୟ ସେ ବିଶ୍ୱସ୍ତ ଥିଲେ। ଆମ ଜୀବନଟା ଏ ଦୁଇଟା ଜାଗାରେ ପରୀକ୍ଷିତ, ଘରେ ଆଉ କର୍ମକ୍ଷେତ୍ର। ଅଫିସରେ ଜବ୍ ଯେଉଁଠି କରୁଛନ୍ତି, କାମ ଯେଉଁଠି କରୁଛନ୍ତି, କାର୍ଯ୍ୟକ୍ଷେତ୍ର ବା କର୍ମକ୍ଷେତ୍ର ଆଉ ଘର, ଏ ଦୁଇଟା ଜିନିଷରେ ଆମକୁ ଟେଷ୍ଟ କରନ୍ତି ପ୍ରଭୁ, କେଉଁଥିରେ ଇଏ ବିଶ୍ୱସ୍ତ। ଆଉ କର୍ମ ଜୀବନରେ କେତେ ବିଶ୍ୱସ୍ତ, ଆଉ ପାରିବାରିକ ଜୀବନରେ କେତେ ବିଶ୍ୱସ୍ତ। ତାପରେ ଯେ ସେ ଅନୁଶୀଳନ କରନ୍ତି ଆମ ସାମାଜିକ ଜୀବନଟା କେତେ ଦକ୍ଷତା, କେତେ ପ୍ରଭାବଶାଳୀ ହେବ ବ୍ୟବହାର କରିବା ପାଇଁ, କିମ୍ବା ଆମ ଅନନ୍ତ ଜୀବନ କେତେ ଆମେ ପାଇବା କି ନାହିଁ। ଆମ କର୍ମକ୍ଷେତ୍ର ଆଉ ଆମର ପାରିବାରିକ ଜୀବନ, ଏ ଦୁଇଟା ଜାଗାରେ, ପରିବାର ଫ୍ୟାମିଲି ଆଉ ଆମ ୱାର୍କିଂ ପ୍ଲେସ୍, ଏ ଦୁଇଟା ଭିତରେ ଆମ ଲାଇଫଟାକୁ ସେ ଟେଷ୍ଟ କରନ୍ତି। ତେଣୁ ସେ କାଠ କାରିଗର ହେଲେ ମଧ୍ୟ ସେ ଯେଉଁ ଉପମା ଦେଇକିରି କହିଲେ ଯେ ମୋର ଜୁଆଳି ଘନ ଏହା ଉଶ୍ୱାସ, ଏ ଫ୍ରେସ୍ଟା ଆସିଲା କେମିତି, ଏ କଥାଟା ଆସିଲା କେମିତି? ଯେହେତୁ ସେ ରିସର୍ଚ୍ଚ କରିଛନ୍ତି, ଜାଣିଛନ୍ତି, ସେ କାଠ କାରିଗର, ତେଣୁ ସେ ଜୁଆଳି କଥା ଆଣିଲେ, ଆଣିକି ସେଟ୍ କରି ଉପମା ଦେଇକିରି ସାଧାରଣ କଥା ସବୁ, ଜୀବନ ଜୀବିକାର କଥାକୁ ଧରିକି କହେ। ଆମ ଜୀବନ ଆଉ ଜୀବିକା, ଏ ଦୁଇଟା ଜିନିଷରେ ଆମେ ଯେତିକି ବିଶ୍ୱସ୍ତ ରହିବା, ସେତିକି ଆମ ଜୀବନ ଆଲୋକମୟ ହେବ, ସେତିକି ସନ୍ତୁଷ୍ଟିର ପାତ୍ର ହେଇପାରିବା ଆମେ, ଈଶ୍ୱରଙ୍କ ସନ୍ତୁଷ୍ଟିର ପାତ୍ର। ଇଏ ହେଉଛି କଥା। ଆଉ ସେ ବଢ଼େଇ, ସେ କାରିଗର, ସେ ଠିକ୍ ଜାଣିଛନ୍ତି କାଟିବ, ତାଙ୍କୁ ଠିକ୍ ଜଣା ଅଛି। ସେ କାଠ କାରିଗର ନା ଯୀଶୁ, ତାଙ୍କୁ କାଟିବା ଠିକ୍ ଜଣା ଅଛି। ସେ କେତେ କାଟିଲେ କ'ଣ ହେବ। ଗୋଟେ ଗୋଟେ ଲୋକ ବଢ଼େଇଥାନ୍ତି ଆମର ଗାଁ ଗହଳି, ସବୁ କହିବା କଥା ନାହିଁ, କେତେଟା ମାମୁଁ ଲେଖା ସବୁ ହେବେ। ଜଣେ ଅଛନ୍ତି ଆମର ପୂର୍ବରେ କାଠ କାରିଗର, ଏମିତି ଗୋଟେ ଆଖିରେ ଆଖି ବୁଜିକି ଦେଖିବେ ଯେ ଗୋଟେ କାଠଟାକୁ ଦେଖି ଜାଣିଦେବେ କେଉଁଠି କେତେ ମାଂସ, କେତେ କାଠ ବାହାରିବ, କେତେ କାଟିବାକୁ ପଡ଼ିବ, କେତେ ଘଷିବାକୁ ପଡ଼ିବ। କାଟିଲେ ଆଉ ଯୋଡ଼ି ହୁଏନି, କାଟିକିରି ଚିକଣ କରିକିରି ପଲିସ୍ କରାଯାଏ, ପଲିସ୍। କାଠ କାରିଗର ଯୀଶୁ, ସେ କାଠ ବଢ଼େଇ, ଗୋଟେ ବଢ଼େଇ କାଠ କାରିଗର, ତୁମକୁ କାଟିବା ଭଲ ଜଣା ଅଛି, କେତେ କାଟିଲେ କେତେ ମାପଚୁପ କରିକିରି। କାଠ କାରିଗର ସେଟା ଗୋଟେ ବଡ଼ ଟେକ୍ନିକ୍, ସେଟା ଗୋଟେ ବଡ଼ କାରି ବିଦ୍ୟା, ସେଟା ଗୋଟେ ବଡ଼ ବିଦ୍ୟା। ତେଣୁ ଯୀଶୁଙ୍କୁ କାଟିବା ଭଲ ଜଣା ଅଛି, କେଉଁଠୁ କେତେ କାଟିଲେ ଲୋକଟା ଠିକ୍ ଆସିବ, ଠିକ୍ ବାଗକୁ ଆସିବ, ବାଗକୁ କେତେ କେମିତି କାରଣ କାଟି କୁଟିକି ସେଟ୍ କଲେ ବାଗକୁ ଆସିବ, ତାକୁ ଭଲ ଜଣା ଅଛି। କାହାକୁ? କାଠ କାରିଗର ଯୀଶୁଙ୍କୁ। ଆଉ ତେଣୁ ସେ କହିଲେ, କଳ୍ପନା, ଆମର କାର୍ଯ୍ୟ, ଆମର ବିଦ୍ୟା, ଆମର ଜ୍ଞାନ ସବୁ ଯଦି ପ୍ରଭୁରେ ସମର୍ପିତ ଥିବା, ତେବେ ତାଙ୍କ ଦୃଷ୍ଟିରେ ଆମେ ପବିତ୍ର, ମନୋନୀତ ଓ ବିବେଚିତ ହୋଇପାରିବା। ଆମ ଜୀବନ ଜୀବିକା, ଆମ ବ୍ୟକ୍ତିଗତ ଜୀବନ, ଆମର ପାରିବାରିକ ଜୀବନ, ଆମର ସାମାଜିକ ଜୀବନ, ସବୁ କ୍ଷେତ୍ର ସେ ଆମକୁ ଟେଷ୍ଟ କରେ। ଦୁଇଟା ଜିନିଷ ତ, ଫ୍ୟାମିଲି, ୱାର୍କିଂ ପ୍ଲେସ୍, ଏ ଦୁଇଟାରେ ଆମେ କେତେ ଫେଥଫୁଲ୍, କେତେ ଟ୍ରଷ୍ଟ, କେତେ ଲୋକ ଆମ ଉପରେ ଭରସା କରିପାରିବେ, ସେଇଥିରେ ମାପି ହେଇଯିବା କି ସେଥିରେ ତ ଆମେ ଜଣା ପଡ଼ିଯିବା, ଉଣା ପଡ଼ିବା କି ବଳକା ହେବା। ଆମେ ନିଜ ଜ୍ଞାନ ଦକ୍ଷତା ଉପରେ ନିର୍ଭର କଲେ ମଧ୍ୟ ବିଫଳତା ଆମ ଜୀବନର ସାଥୀ ହୁଏ। ଶୁଭବାଦୀ ପରିଶେଷରେ ଏହାକୁ ଦୈବୀ ଘଟଣା ବା ଭାଗ୍ୟ ବୋଲି ଆଖ୍ୟା ଦିଏ, କିନ୍ତୁ ଅନୁଗ୍ରହ ଓ ଦୟା ଉର୍ଦ୍ଧ୍ୱରୁ ଈଶ୍ୱରଙ୍କ ଠାରୁ ଆସେ। ଆମ ଜ୍ଞାନ ଦକ୍ଷତା ଉପରେ ଆମେ ଯଦି ନିର୍ଭର କଲେ ମଧ୍ୟ ବିଫଳତା ଆମ ଜୀବନର ସାଥୀ ହୋଇପାରେ। ଅନେକ ସମୟରେ ବାଇବେଲ ଏମିତି ବହୁତ କଥା ଅଛି, ଯେଉଁମାନେ ଅଶିକ୍ଷିତ ଲୋକମାନେ, ଅଜଣା ଲୋକମାନେ, ସେ ଜିନିଷ ଜାଣିନାହାନ୍ତି, ବୁଝିନାହାନ୍ତି, କିନ୍ତୁ ସଫଳ ହେଇଛନ୍ତି। ସେ ମାଛବାରେ ହୁଅନ୍ତୁ, ମୁଁ ଯେଉଁ କଥା କହୁଥିଲି, ମତ୍ସ୍ୟଜୀବୀଙ୍କ କଥା କହୁଥିଲି ଲାଷ୍ଟ ଭିଡ଼ିଓରେ, ସେ ମାଛବାରଙ୍କ କଥା ହଉ କି ପ୍ରଫେଟ୍ ମାନେ, ବିଭିନ୍ନ ବୃତ୍ତିର ପେଶାର ଲୋକମାନେ ଆସିକି ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କୁ କିଛି ଜଣା ନାହିଁ। ରିଲିଜିଅନ୍ ଆଉ ରିଲିଜିଅନ୍ ଜିନିଷ ସବୁ, ଧାର୍ମିକ ବ୍ୟକ୍ତି ବିଷୟବସ୍ତୁ ଏ ଉପରେ ତାଙ୍କର ବେଶୀ ଜ୍ଞାନ କିଛି ନାହିଁ। କିଏ ଚାଷ କରିବା ଲୋକ, କିଏ 60-66 ପୁସ୍ତକ ଅଛି, ସେ ଭିତରୁ କେତେ ଲେଖକ ସବୁ ବାଇବେଲ ଲେଖିଛନ୍ତି, କେତେ ଲେଖକ ଲେଖିଛନ୍ତି, ବିଭିନ୍ନ କଥା ସବୁ ଅଛି, କିନ୍ତୁ ସମସ୍ତଙ୍କୁ ଜଣା ନାହିଁ ଏସବୁ ଜିନିଷ। କେବଳ ଆଇଜାୟ କେବଳ ଗୋଟେ ଭଲ ଭବିଷ୍ୟତ ବକ୍ତା, ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଭବିଷ୍ୟତ ବକ୍ତା ଯିଶାଇୟ। ବାକି ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ, କିଏ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିକି କରିଛନ୍ତି ଠିକଣା, ଈଶ୍ୱର ତାଙ୍କୁ ସେମାନଙ୍କୁ ବ୍ୟବହାର କରୁଛନ୍ତି। ସବୁବେଳେ ଆମ ଦକ୍ଷତା, ଆମ ଜ୍ଞାନ, ସବୁ ଜିନିଷକୁ ପ୍ରଭୁ ଇମ୍ପ୍ଲିମେଣ୍ଟ କରିପାରିବେ, କିନ୍ତୁ ଯଦି ଆମେ ତାଙ୍କ ଉପରେ ନିର୍ଭରଶୀଳ ହଉ। ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ଛୋଟିଆ ଉଦାହରଣ, ପିଲା ଯେମିତି ବାପା ଉପରେ ନିର୍ଭର କରେ ସେମିତି ନିର୍ଭର କରିବାକୁ ପଡ଼େ। ସବୁ ସେ କରିଦେବେ ବୋଲି ହାତ ବାନ୍ଧି ବସିଲେ ହେବନି। ଯେତିକି ଦରକାର ଆମେ ସେତିକି କରିବା ଦରକାର। ଆମ ଦ୍ୱାରା ଯେତିକି, ଆମ ଦ୍ୱାରା ଇନଭଲଭମେଣ୍ଟ ଯେତିକି ଅଛି ଆମେ ସେତିକି ନିଭେଇବାକୁ ପଡ଼ିବ, ଆମ ଦାୟିତ୍ୱ ଆମେ ସେତିକି ନିଭେଇବାକୁ ପଡ଼ିବ। ବାକି ସବୁ ସେ ହି will do rest, ସେ ଜିନିଷ କରିବେ। ଆପଣ ବାଇବେଲ ଖୋଲିବେନି, ମୁଣ୍ଡରୁ ବାଇବେଲ କେମିତି ପଶିବ? ବାଇବେଲ ଖୋଲି ପଢ଼ିଲେ, ଲେଖିଲେ, ଗାରେଇଲେ, ଟାଣିଲେ, ସେ ଜିନିଷ ମୁଣ୍ଡରେ ଭର୍ତ୍ତି କଲେ ତ ହେବ। ଯୀଶୁଙ୍କ ସମୟରେ ସେମିତି କିଛି ବହି ପୁସ୍ତକର ଆଭେଲେବିଲିଟି ନଥିଲା, ମାଛବାରେ ବା ମତ୍ସ୍ୟଜୀବୀମାନଙ୍କ ପାଇଁ ଅଜଣା ଥିଲା। ପଢ଼ିଥିବେ ଜିନିଷ, ପାଠଶାଠ ପଢ଼ିଥିବେ, କିନ୍ତୁ ପ୍ରଭୁ ତାଙ୍କ ସାଥିରେ ରହିଲେ, କହିଲେ କିଛି ଚିନ୍ତା କରନ, ମୁଁ ତୁମକୁ ଦେଇକି ଯାଉଛି, ମୋ ସାଥି ଦେଇ ଯାଉଛି, ମୋର ସାହାଯ୍ୟକାରୀ ପଠେଇକି ଯାଉଛି, ଚିନ୍ତା କରନା, 24 ଘଣ୍ଟା ତୁମ ପାଖରେ ସେ ରହିବେ, ସେ ସବୁ ମନେ ପକେଇଦେବେ। ସେ ସମୟରେ ସେମିତି ଥିଲା, ଚର୍ମ ପୁସ୍ତକ ଇତ୍ୟାଦି ସବୁ ଜିନିଷ ଥିଲା, ଆଭେଲେବିଲିଟି ନଥିଲା ଲୋକଙ୍କ ପାଖରେ। ଆଜି ଡେଟ୍ରେ ଜ୍ଞାନ ଦକ୍ଷତା କଥା ଆସିଲେ ତ ଏ କଥା କହୁଛି, ଆମ ସମସ୍ତଙ୍କ ବାଇବେଲ, ସମସ୍ତଙ୍କ ବହି ପୁସ୍ତକ ମୋବାଇଲରେ ଆଭେଲେବଲ୍, କମ୍ପ୍ୟୁଟର ସବୁ ଅନଲାଇନ୍, ଇଣ୍ଟରନେଟ୍ରେ ଗଦା ଗଦା ପୁଳା ପୁଳା ବହି, ସବୁ ଜିନିଷ ଅଛି ଆମ ପାଖରେ। ଆମେ ଖୋଲିବାନି, ପଢ଼ିବାନି, ଜାଣିବାନି, ବୁଝିବାନି, ସବୁ ଜିନିଷ ପ୍ରଭୁ କାହିଁ ଜଣାଇବେ? ଯେଉଁଟା ଲେଖା ହେଇଛି, ଯେଉଁଟା ମାନବୀୟ ହିସାବରେ ଆମେ ଯେଉଁଟା କରିପାରିବା ସେଇଟା କାହିଁ କରିବେ ସେ? ପ୍ରଭୁ ଧାନ କ୍ଷେତ୍ରରେ ଧାନ ଚାଷ କରିବେ ତ ଧାନ କାଟିକି ଆଣି ବାରିରେ ପକେଇଦେବି? ଚାଉଳ ଯୋଗେଇବେ, ଚାଉଳ ଯୋଗେଇଲେ କ'ଣ ହାଣ୍ଡିରେ ସିଝେଇ ଦେବେ କି ପାଣି ପକେଇକି? ପ୍ରଭୁ ଖାଇବାକୁ ହାଣ୍ଡି ହାତ ପୁରେଇ ଖୁଆଇବାକୁ ଦେବେ କି? ସେମିତି ହେଇପାରିବନି। ଏଲିଓ କହିଲେ ଖାଅ, ପିଠା ଯୋଗେଇ ଦେଲେ, ହେଲେ ଖାଅ, ତ ଖାଇବାଟା ଆମ ପାଟିରେ ଖାଇବାଟା ସିଏ ଆଉ ଖୁଆଇଦେବେ କି? ଇଏ ହେଉଛି କଥା। ତେଣୁ ଜ୍ଞାନ ଦକ୍ଷତା ଆମର ଯେତିକି ଥିଲେ ତାଙ୍କ ଉପରେ ଯଦି ନିର୍ଭର କରିବା, ତେବେ ସେ ଆମେ ସଫଳ ହେବା। ଯଦି ତାଙ୍କ ଉପରେ ନିର୍ଭର କରିବା, ବିଫଳ ହେବା। ଯେତେ ଜ୍ଞାନ ହେଇଥିବ, ଯେତେ ଦକ୍ଷତା, ଆମ ଜ୍ଞାନ ଦକ୍ଷତା ସହିତ କିଛି ମ୍ୟାଟର କରେ ନାହିଁ। ଆମେ ଏତେ ସ୍କିଲଫୁଲ୍, ସେମିତି କିଛି ସ୍କିଲ୍ର କଥା ଦରକାର ବି ନାହିଁ। ପ୍ରଭୁ କିନ୍ତୁ ଅନେକ ପ୍ରଫେଟ୍ ବା ହୁଅନ୍ତୁ ବା ଅନେକ ଦାସମାନଙ୍କୁ ବ୍ୟବହାର କରୁଛନ୍ତି, ବାଇବେଲରେ ହୁଅନ୍ତୁ କି ବିବ୍ଲିକାଲି ବହୁତ ଉଦାହରଣ ଆମେ ପାଇପାରିବା, ପାଶ୍ଚାତ୍ୟ ଜଗତର ହଉ କି ଆମ ଭାରତର ହଉ, ଓଡ଼ିଶାର ହଉ, ଗାଁ ଗହଳିରେ ଆପଣ ଦେଖୁଛନ୍ତି ଉଦାହରଣ ସବୁ ଜାଣିଥିବେ। ଏମିତି ଅନେକ ଉଦାହରଣ ଆପଣ ପାଖରେ ପାଇବେ ଆପଣ, ଯେଉଁମାନେ ଅନସ୍କିଲ୍ ଦରମା କରୁଛନ୍ତି। Skill, semi skill, unskill, high skill, ଏମିତି ସବୁ ଅଛି ଦରମା ସବୁ ସେଇଭଳିଆ। କେଉଁ ସ୍କିଲ୍ର ଲୋକ? ହାଇ ସ୍କିଲ୍ ଲୋକ ଦରକାର ନାହିଁ, ହାଇ ସ୍କିଲ୍ ଲୋକଙ୍କୁ ଦରକାର ନାହିଁ। High skill, unskill, semi skill, କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ, ଉଚ୍ଚ କୁଶଳୀ, ଏସବୁ କିଛି ଦରକାର ନାହିଁ। ପ୍ରଭୁ ଅତି ସାଧାରଣ ଲୋକଙ୍କୁ ବ୍ୟବହାର କରିପାରିବେ। କେବଳ ତାଙ୍କର ବ୍ୟବହାର ପାଇଁ ଗୋଟାଏ ଜିନିଷ ଦରକାର, ସିଏ ହେଉଛି ତାଙ୍କର ଶିଷ୍ଟାଚାର, ବ୍ୟବହାର, ଚରିତ୍ର। ଏଇ ଜିନିଷ କଲେ ସମସ୍ତେ ବାଧି ଯାଉଛି। ସତ କଥା, ଏଇଟା ହିଁ ସତ। ଏଇଟା ବିବ୍ଲିକାଲର କୋର୍ ଜିନିଷ, ପୁରା ଅନ୍ତର, ପୁରା ଭିତର ଜିନିଷ। ସେ ଶବ୍ଦଟା ଆସେ କ'ଣ ଥିଲେ ପ୍ରଭୁ ଜଣକୁ ବ୍ୟବହାର କରନ୍ତି? ତାର ହେଉଛି କ୍ୟାରେକ୍ଟର, ତାର ଚରିତ୍ର ଦରକାର। ସେ ବ୍ୟବହାର କେମିତି କରେ, ଚରିତ୍ର ଅନ୍ଦାଜ। ସାମୂହିକ ଭାବରେ ଲୋକ ଖାଲି ସେ ଗୋଟେ ଦୁଇଟା ଜିନିଷକୁ ଇଣ୍ଡିକେଟ୍ କରନ୍ତି, କାହା ସହିତ କିଛି ଏଣୁଥିବେ, କିନ୍ତୁ ସେ ଜିନିଷକୁ ଯେତିକି ଦରକାର ନାହିଁ। ତାଠୁ ବଡ଼ କଥା ହେଉଛି ତାର ବ୍ୟବହାର, ତାର ପଇସା ସହିତ କେମିତି ରିଲେଟ୍ ଅଛି, ତା ବ୍ୟବହାରଟା ପଇସାକୁ ନେଇ ସେ କେମିତି ବ୍ୟବହାର କରୁଛି, ଲୋକଙ୍କ ସହିତ କେମିତି ବ୍ୟବହାର କରୁଛି, ପାଠ ସହିତ କେମିତି, ଜ୍ଞାନ ସହିତ, ଲୋକଙ୍କୁ ସମ୍ମାନ କେମିତି କରୁଛି, ବ୍ୟବହାର କେମିତି କରୁଛି, ଡିଲିଂ କେମିତି କରୁଛି। ସାମୂହିକ ବ୍ୟବହାରଟା ତାର ଜନସମୂହ, ତାର ବ୍ୟକ୍ତିଗତ ଶିଷ୍ଟାଚାର, ଚିନ୍ତାଧାରା, ଟୋଟାଲଟାକୁ ତାକୁ କ୍ୟାରେକ୍ଟର କହନ୍ତି। ଅଭିନୟ ଦୁନିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ କହନ୍ତି ଚରିତ୍ର। ଏଇ ଚରିତ୍ରର, ଏଇ କ୍ୟାରେକ୍ଟର ଗୋଟେ ଭଲ ଚରିତ୍ର ମିଳୁ ବୋଲି। କ୍ୟାରେକ୍ଟର ମେ ଡୁବ କେ ରହ ଗୟା, ଡୁବି ନିଜେ ନ ପଶିଲେ ସେ ଚରିତ୍ର କରିପାରିବନି ବୋଲି। ଗୋଟେ ରୋଲ୍, ବାୟ ରୋଲ୍, ଅମୁକ ରୋଲ୍, ମଦୁଆ ରୋଲ୍, ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି। Villain role, hero role, pathetic role, comedy role, ବିଭିନ୍ନ ପ୍ରକାର ରୋଲ୍। ରୋଲ୍ ଗୋଟେ ଚରିତ୍ର, କେମିତିର ଲୋକ ତମେ, ତମ କ୍ୟାରେକ୍ଟରଟା କେମିତି, ତମ ବ୍ୟକ୍ତିତ୍ୱଟା କେମିତି, ତାକୁ ଧରିକି ପ୍ରଭୁ କେଉଁଠି ତମ ଫିଟ୍ ହେବ, ତାକୁ ଧରିକି ସେ ସେଟ୍ କରିବେ। ରୋଲ୍ ଅଭିନୟ ଗୋଟେ ଚରିତ୍ର, ଗୋଟେ କ୍ୟାରେକ୍ଟର, ଇଏ ହେଉଛି ମ୍ୟାଟର। ତେଣୁ ଆମର କେତେ ଜ୍ଞାନ ଦକ୍ଷତା ଥିବ, ସେଇଟା ଆମକୁ ମ୍ୟାଟର କରୁନାହିଁ। ଆମର ଚରିତ୍ରଟା କେମିତି ଥିବା ଦରକାର ଆମ ଭିତରେ ସବୁ, ହଁ ସବୁ ସେଇଟା ବି ଦରକାର। ଜ୍ଞାନ, ବୁଦ୍ଧି, ବିଦ୍ୟା, ଟିପଚିନ୍ ମାରିକିରି କିଏ ପ୍ରଧାନମନ୍ତ୍ରୀ ହେଇପାରିବେନି, ସେ ଯୁଗ ଗଲା। ଟିପଚିନ୍ ମାରିକି ୱାର୍ଡ଼ ମେମ୍ବର ବି ହେଇପାରିବେନି, ସେ ଯୁଗ ଗଲା, ସେ ଯୁଗ ଆଉ ନାହିଁ। ତେଣୁ ଆମ ଭିତରେ ଥିବା ଜ୍ଞାନ, ବୁଦ୍ଧି, ଦକ୍ଷତା, ଶୈଳୀ, ଶିକ୍ଷା, ସବୁ ଜିନିଷ, କହିବା, କଥାବାର୍ତ୍ତା, ବ୍ୟବହାର, କଥାବାର୍ତ୍ତା, ବେଶଭୂଷା, ଢଙ୍ଗ ଢାଙ୍ଗ, ରଙ୍ଗ ରାଙ୍ଗ, ସବୁ ଜିନିଷ ଗୋଟେ ମଣିଷକୁ ବ୍ୟବହାର କରିବାକୁ ପଡ଼େ, ବ୍ୟବହାର ଆସେ। ଖାଲି ଗୋଟେ MBA, MCA, MCom, MSc, MTech, MTh, MD, ଏଇସବୁ ଡିଗ୍ରୀ ଥିଲେ ସବୁ ବେଶୀ କିଛି ପରେ ଫରକ ପଡ଼େନି। ଈଶ୍ୱରଙ୍କ ଦାସମାନଙ୍କର ସେମିତି ବାଇବେଲର ଅନେକ ଉଦାହରଣ ଅଛି, ମୁଁ ସେ କଥାକୁ ଆଉ ଯାଉନି, ଜାଣିଛନ୍ତି ଆପଣ। ମୂର୍ଖ ଲୋକମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରିଛନ୍ତି, ମୂର୍ଖ ଲୋକମାନଙ୍କୁ ବ୍ୟବହାର କରିଛନ୍ତି। ତେଣୁ ହେଉଛି କଥା, ଶୁଭାଶୁଭାଦି ପରିଶେଷରେ ଏହାକୁ ଦୈବିକ ଘଟଣା ବା ଭାଗ୍ୟ ବୋଲି ଦିଆଯାଏ, କିନ୍ତୁ ଅନୁଗ୍ରହ ଦ୍ୱାରା ଊର୍ଦ୍ଧ୍ୱରୁ ଈଶ୍ୱରଙ୍କ ଠାରୁ ଆସେ। ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ବାସ୍, ମୂଳ କଥା ଏଇଟା ତ ସମସ୍ତଙ୍କୁ ଜଣାଶୁଣା ଥିବ। ଏହି ଜ୍ଞାନ ଉପରେ ଯେ ନିର୍ଭର କରେ, ସେ ଦରିଦ୍ର ଓ ମୂର୍ଖ ହେଲେ ମଧ୍ୟ ନଗର ରକ୍ଷା କରିପାରେ। ସେ ମନୁଷ୍ୟ ଦ୍ୱାରା ଗ୍ରହଣୀୟ ନ ହୋଇପାରେ, ମାତ୍ର ସଦାପ୍ରଭୁଙ୍କଠାରୁ ଜୟପ୍ରାପ୍ତ ହୁଏ। ଆମେ ବର୍ତ୍ତମାନ ହଜି ଯାଉଛେ ନା ଅନନ୍ତକାଳ ନିମନ୍ତେ ଜାଗ୍ରତ ଜୀବନ କାଟୁଛେ, ଏହା ହିଁ ଆଜି ପାଇଁ ଆମର ପ୍ରଶ୍ନ। ସମସ୍ତଙ୍କ ପାଇଁ ପ୍ରଶ୍ନ ଯେ ଆମେ ବର୍ତ୍ତମାନର ହଜି ଯାଉଛୁ ନା ଅନନ୍ତକାଳ ନିମନ୍ତେ ଜାଗ୍ରତ ଜୀବନ କାଟୁଛୁ? କାହିଁକିନା ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ। ସବୁ ଶୁଣାଯାଉଛି। ସେ ସଲୋମନ ଲେଖିଲେ ଲାଷ୍ଟକୁ, ସବୁ ଶୁଣାଯାଉଛି, ସବୁ ବୁଝିଯାଇଛି, ତୁମର ଈଶ୍ୱରଙ୍କୁ ଭୟ କରିବ ଜୀବନ କାଟ, ଏହା ହିଁ ତୁମର କର୍ତ୍ତବ୍ୟ କର୍ମ। ଈଶ୍ୱରଙ୍କୁ ଭୟ ନାହିଁ ଯେଉଁଠି, ଜ୍ଞାନ ନାହିଁ ସେଠି, ଜୀବନ ନାହିଁ ସେଠି, କିଛି ତ ନାହିଁ ସେଠି। ସଲୋମନ ବହୁତ କଥା କହିଲେ। ଈଶ୍ୱର ଭୟ ବିଷୟକ ଜ୍ଞାନର ଆରମ୍ଭ, ଈଶ୍ୱର ଭୟ ବିଷୟକ ଜ୍ଞାନ, ଧନ, ସମ୍ମାନ, ଧନ, ଜ୍ଞାନ, ସମ୍ମାନ, ସବୁ ଜିନିଷ, ଜୀବନ, ନମ୍ରତା, ସବୁ ନମ୍ରତା, ଜୀବନ, ସମ୍ଭ୍ରମ, ସବୁ ଜିନିଷ ଅଛି। ଈଶ୍ୱର ବିଷୟକ ଭୟ ହିଁ ସବୁ କିଛି। ଯେଉଁଠି ଈଶ୍ୱର ଭୟ ନାହିଁ, ସେଠି ତ କିଛି ନାହିଁ। ଈଶ୍ୱର ବିଷୟକ ଭୟ ହେଉଛି ସବୁଠୁ ବଡ଼ ଜିନିଷ। ଯେଉଁଠି ଈଶ୍ୱର ଭୟ ନାହିଁ, ସେଠି ତ ନାହିଁ। ଆମ ଗାଁ ଗହଳି ସବୁ କହନ୍ତି କଥା କଥା କି କହିକି ମୁଁ ସାରୁଛି। ଯେ ପ୍ରଭୁପ୍ରିୟ ଲୋକ ହେଲେ ନା ହେବ, ପ୍ରଭୁପ୍ରିୟ ଝିଅ ଗୋଟେ ଦରକାର, ପ୍ରଭୁପ୍ରିୟ ପୁଅ ଗୋଟେ ଦରକାର, ପ୍ରଭୁପ୍ରିୟ ଲୋକ ଗୋଟେ ଦରକାର। ପ୍ରଭୁପ୍ରିୟ ବୋଲେ କିଟା ନା, ସେ କ'ଣଟା ନା, ତାଙ୍କ କଥାର ଥଟ୍ଟା ବା ସେନ୍ସଟା ଏଇଆ ଯେ ଜଣେ ପ୍ରଭୁପ୍ରିୟ ବୋଲେ କ'ଣ? ପ୍ରଭୁଙ୍କୁ ପ୍ରିୟ ହେଉଥିବ, ପ୍ରଭୁର ପ୍ରିୟ ହେଇଥିବ, ନହେଲେ ପ୍ରଭୁ ସେବା କରୁଥିବ, ନହେଲେ ପ୍ରଭୁଙ୍କର ପ୍ରାର୍ଥନା ଜୀବନ କାଟୁଥିବ। ସେଇ ଜିନିଷକୁ କୁହନ୍ତି ପ୍ରଭୁପ୍ରିୟ ଗୋଟେ ଦରକାର, ପ୍ରଭୁପ୍ରିୟ ପୁଅ ଗୋଟେ ଦରକାର, ପ୍ରଭୁପ୍ରିୟ ଝିଅ ଗୋଟେ ଦରକାର। ପ୍ରଭୁପ୍ରିୟ ଲୋକ ହେଲେ ନା ହେବ। ତା କହିବାର ଅର୍ଥ ହେଉଛି ବାସ୍ ଈଶ୍ୱର ବିଷୟକ ଭୟ ଥିବା ଦରକାର, ପ୍ରଭୁଙ୍କୁ ପ୍ରଭୁ ଭୟ ଜୀବନ କାଟିବା ଦରକାର ବୋଲିକିରି କହନ୍ତି। ଆମ ଗାଁ ଗହଳି ମା ମାନେ ସବୁ କହନ୍ତି ପ୍ରଭୁ ଭୟ ଜୀବନ କାଟିଲେ ନା ହେବ ବୋଲିକିରି, ଯେ ପ୍ରଭୁ ଭୟ ଜୀବନ ଥିବା ଦରକାର। ପ୍ରଭୁ ଭୟ ଜୀବନ ଥିଲେ ଗୋଟେ ତା ପରବର୍ତ୍ତୀ କଥା ସବୁ ପ୍ରଭୁ ହ୍ୟାଣ୍ଡେଲ୍ କରିନେବ। ଜଣଙ୍କ ପାଖରେ ଯଦି ପ୍ରଭୁ ଭୟ ମୂଳରୁ ନଥିବ, ସେଇଟା ଆଉ କିଏ ଦେଇପାରିବେନି। ଆପଣ 2 ଷ୍ଟେପ୍ ଆଗକୁ ବଢ଼ିପାରିବେନି ତାଙ୍କ ରାସ୍ତାରେ, ସେ 8 ଷ୍ଟେପ୍ କେମିତି ଆସିବ? ଆପଣ 2 ଷ୍ଟେପ୍ ଗଲେ, 2ଟା ଷ୍ଟେପ୍ ଗଲେ ସେ 8 ପାଦ ଆପଣଙ୍କ ଆଗକୁ ଆସିବେ ନା ଆଡ଼କୁ ଆସିବେ ନା। ତେଣୁ ଆପଣ ଇନିସିଏଟିଭ୍ ଆପଣ ନେବା ଦରକାର। ଆପଣ ପ୍ରଥମେ ନିଜ ଆଡ଼ୁ ଇନିସିଏଟିଭ୍ ନେଲେ, ପ୍ରଭୁ କାହାକୁ ବାଧ୍ୟ କରନ୍ତିନି ତ, ଫୋର୍ସଫୁଲି କାହାକୁ କରିବେନି। ମଣିଷକୁ ଇଚ୍ଛା ଦେଇ ଛାଡ଼ିଛନ୍ତି, ଇଚ୍ଛା ଦିନ ମଣିଷ ଯାହା ଇଚ୍ଛା ସେ ସେଇଆ କରିବେ। ତେଣୁ ଆପଣଙ୍କର ନିଜ ଆଡ଼ୁ ନିଜ ଇଚ୍ଛା ହିସାବରେ ଆପଣ ତାଙ୍କ ଆଡ଼କୁ ଗଲେ ସେ ଆସିବେ ଆପଣଙ୍କୁ 8 ପାଦ, ଆପଣ 2 ପାଦ ଗଲେ ସେ 8 ପାଦ ଆସିବେ। ଇନିସିଏଟିଭ୍ ଆପଣ ନେବାକୁ ପଡ଼ିବ। ତେଣୁ କେମିତି ଜୀବନ କାଟିବା, କେମିତି ଅନନ୍ତ ଜୀବନ ପାଇବା, ଏଇଟା ହିଁ ମ୍ୟାଟର୍। କାହିଁକିନା ମରିଯାଉଛୁ, ମରିବା ତ ସବୁ ତ ମରିବା। ଭଲ ଲୋକ ମରୁଛନ୍ତି, ସୁସ୍ଥ ସବଳ ଲୋକ ମରୁଛନ୍ତି, ବୟସ ଥିବା ଲୋକ ମରିଯାଉଛନ୍ତି, ବୁଢ଼ା ଲୋକ ମଲେ ହଁ ଠିକ୍ ଅଛି, ବୁଢ଼ା ବୁଢ଼ୀ ଲୋକ ମଲେ ସେ କଥା। ବୟସ ଥିବା ଲୋକ, ଭଲ ସୁସ୍ଥ ସବଳ ଲୋକ, ଧନୀ ଜ୍ଞାନୀ ଗୁଣୀ ଜ୍ଞାନୀ ପ୍ରଭୁଙ୍କର ଈଶ୍ୱର ସେବକ ଲୋକମାନେ, ଯେଉଁମାନେ ବଡ଼ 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 ପଦପଦବୀ ରହୁଛନ୍ତି, ସେଇ ଲୋକମାନେ ମରିଯାଉଛନ୍ତି। ହେଲେ ଛାର ମଣିଷ ସବୁ କ'ଣ? ତେଣୁ ଆମକୁ ଏବେ ବି ଚିନ୍ତା କରିବା ଦରକାର, ଭାବିବା ଦରକାର ଯେ କେମିତି ଆମେ ଜୀବନ ବଞ୍ଚିବା। ବ୍ୟର୍ଥରେ ବଞ୍ଚିବା ନା ସ୍ୱାର୍ଥରେ ବଞ୍ଚିବା, ନା ଅର୍ଥରେ ବଞ୍ଚିବା, ନା କେଉଁ ସର୍ତ୍ତରେ ବଞ୍ଚିବା, ସେଇଟା ବୁଝିବା ଦରକାର। କେଉଁ ସର୍ତ୍ତରେ ବଞ୍ଚିବା? ସର୍ତ୍ତ, ଅର୍ଥ, ବ୍ୟର୍ଥ, ଯେଉଁ ଅର୍ଥରେ ଆପଣ ନେବେ ଜୀବନକୁ, ଯେଉଁ ସର୍ତ୍ତରେ ବଞ୍ଚିବେ ଆପଣ, ଯେଉଁ କଣ୍ଡିସନରେ ବଞ୍ଚିବେ ଆପଣ ଜୀବନକୁ, ସେଇ ହିସାବରେ ଫଳ ପାଇବେ। ତେଣୁ ଜୀବନ ଥରେ, ମୃତ୍ୟୁ ବି ଥରେ। ଆଉ ଯେଉଁ ଅନେକ କଥା ଅଛି, ଜୀବନ ପରେ ଜୀବନ, ମୃତ୍ୟୁ ପରେ ଜୀବନ, ଏମିତି ବହୁତ କଥା ଅଛି, କିନ୍ତୁ ସେସବୁକୁ ଆଉ ଆନାଲିସିସ୍ ମୁଁ କରୁନାହିଁ, କହୁନି ଆପଣମାନଙ୍କୁ। ଜୀବନ ପରେ ଜୀବନ କଥା ଆଉ ଛାଡ଼ନ୍ତୁ। ଥରେ ମୃତ୍ୟୁ, ଥରେ ଜୀବନ, ତାପରେ ଅନନ୍ତ ଜୀବନ ନହେଲେ ଅନନ୍ତ ନର୍କ, ତାକୁ ଧରିକି ନିଜକୁ ବ୍ୟବହାର କରନ୍ତୁ। ଏତିକି ସହିତ ରହୁଛି, ବହୁତ ବହୁତ ଧନ୍ୟବାଦ।